ଶଳା ଆଜିକାଲି ସମାଜକୁ କ'ଣ ହେଇଗଲା ଶଳା, ଭଲ ପାଇବେ ତ ଖାଲି ଭଲ ପାଇବେ, ଖାଲି ତ ଭଲ ପାଇବେ, ଭଲ ପାଇବେ ଖାଲି ଗଛ ମୂଳରେ ଖାଲି ଏଇ ଜିନିଷ ପକେଇବେ ଆଉ, ଖାଲି ତ ଭଲ ପାଇବେ ଆଉ। ଆରେ ଏଇ ଗୋଲାପ ଫୁଲଟା ତ ଭଲ ହେଇଛି, ଏଇ ଗୋଲାପ ଫୁଲଟାକୁ ମୁଁ ମୋ ଝରଣାକୁ ଦେବି। ହଁ ହ୍ୟାଲୋ ଝରଣା, ହଁ କୁହ କ'ଣ ବ୍ରେକଅପ୍। ହ୍ୟାଲୋ କିଏ? ମୁଁ ତୋ ସାଙ୍ଗରେ କଥା ହେବିନି। ତୁ କିଏ? ତୁ କିଏ କ'ଣ ମା? ମୁଁ ତ ତୋ ସାଙ୍ଗରେ କଥା ହେବିନି। ହଁ ତ ତୁ କିଏ କିଏ କହୁଛୁ ଯେ? ଆଜ୍ଞା କ'ଣ ଯେ, ମୁଁ ତ ତୋ ସାଙ୍ଗରେ କଥା ହେବିନି। ହଁ ତ ତୁ ଫୋନ୍ କରୁଛୁ ଆଉ କହିବୁନି କ'ଣ ମା? ହଁ ମୁଁ ଫୋନ୍ କରିଛି ଯେ ଏଥିପାଇଁ ଯେ ମୁଁ ତୋ ସାଙ୍ଗରେ କଥା ହେବିନି, ଏତେ ଟିକେ ବି କଥା ହେବିନି। ଆରେ ଭାଇ କଥା ହେବନି ତ ଫୋନ୍ କାହିଁ କଲୁ? ଆ ସେଇ କଥା ତ କହୁଛି, ଏଥିପାଇଁ କଲ୍ କରିଛି ତୋ ସାଙ୍ଗରେ କଥା ହେବିନି। ଏ ବେଶୀ କଥା କହୁଛୁ ଆମେ, କହିଲେ ତୋ ସାଙ୍ଗେ କଥା ହେବିନି। ହଉ ଯା, ମୁଁ ବି ତୋ ସାଙ୍ଗରେ କଥା ହେବିନି ଯା। ଓ ମୁଁ ଫାଷ୍ଟ କହିଲେ କଥା ହେବିନି ବୋଲେ ତୁ ବି କହୁଛୁ କଥା ହେବୁନି? ଫାଷ୍ଟ ମୁଁ କଥା ହେବିନି। ହଉ ତାହେଲେ କଥା ହେବନି, ଧୀରେ ଧୀରେ ରହିବା, ଚୁପ୍। ହଉ ଚୁପ୍। ହ୍ୟାଲୋ ଭାଇ, ତୁ ତ କହିଲେ ଚୁପ୍ ରହିବୁ ହେଲେ ବୁଢ଼ା ଚୁପ୍, ପୁରା ଚୁପ୍। ଆଉ ବାଳ କିଏ କହୁଛୁ କହୁନୁ ମା, ଏତେ ଏତେ ରୁହେ କ'ଣ କାଢ଼ିଛୁ ମା? ତତେ କହିଲି ଚୁପ୍ ହେଇ ରହିବ, ଅଧିକ କଥା କହିବୁ ତୋ ଗିଲି ଦଣ୍ଡା ତଳ ଫଟେଇଦେବି। ଯାହା କାଟିଦେଲା, ଆଉ ଜଣକୁ କଲ୍ କରିକି ଟିକେ ଟାଇମ୍ ପାସ୍ କରିବା। ଫୁଲ